କୁଆଡ଼େ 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 ସିଆଡ଼େ କୁଆଡ଼େ ଆ ସିଆଡ଼େ ଆରେ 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 ଉଫ୍ କୁଆଡ଼େ ଯାଉଛୁ? ତାଳି ମାର ଗୋଟେ ମା ଟିକେ ତାଳି ମାରେ ତାଳିଟେ ମାରିଦଉନୁ ତାଳି ମାରିଦେ ବସିକି ତାଳି ବସିକି ମାରିଦଉନୁ ତାଳି ମା ତାଳି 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 ଆରେ ମୋ ଝିଅ ତାଳି ମାରିଦଉଛି ଆଉ ଟିକେ ହଁ ତାଳି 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 ଭାଇ କୁଆଡ଼େ ହେଲା ଭାଇ ଭାଇ ପଳେଇଲା କୁଆଡ଼େ ଯାଉଛୁ କୁଆଡ଼େ ତା ମୁଣ୍ଡ ବାଡ଼ାବ କବାଟରେ କିଏ କିରେ କିଏ କିରେ